ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ, ଏହା ହେଉଛି ପାରାଦ୍ୱୀପର ସମୁଦ୍ର ବେଳାଭୂମିର ଦୃଶ୍ୟ, ଯେଉଁଠିକି ମୁଁ ପ୍ରତ୍ୟେକ ଦିନ ସଫେଇ କରିବାକୁ ଆସେ ଏବଂ ସଚେତନତା ମଧ୍ୟ କରିଥାଏ। ଏଇ ଯେଉଁ ମୋ ହାତରେ ସର୍ଫ ଜରିଟିଏ ଅଛି, ଆପଣ ନିଶ୍ଚୟ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ବାପି ତ ପ୍ରତ୍ୟେକ ଦିନ ବେଳାଭୂମିକୁ ସଫେଇ କରୁଛି, କିନ୍ତୁ ଏତେ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ଆସୁଛି କେଉଁଠି? ନାହିଁ ଆଜ୍ଞା, ଏ ଯେଉଁ ଅଳିଆ ଆବର୍ଜନା ସମୁଦ୍ର କୂଳରେ ପଡ଼ୁଛି, ଏହା ମନୁଷ୍ୟକୃତ ଦ୍ୱାରା ହେଉଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାହା ଅଳିଆ ଆବର୍ଜନା କରିକି ପଳେଇ ଯାଉଛନ୍ତି ଏବଂ ଆଉ କିଛି ଅଳିଆ ଆବର୍ଜନା ଆମେ ଯେତେବେଳେ ନଦୀରେ ପକାଇ ଦେଉ ବା ନାଳରେ ପକାଇ ଦେଉ, ଏହା ସିଧା ମହାସାଗରକୁ ଯାଇକି ମହାସାଗର ପ୍ରଦୂଷିତ କରେ ଏବଂ ସେଇ ଯେଉଁ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ଆଣିକି କୂଳରେ ପକାଏ। ତେଣୁ ଆସନ୍ତୁ ଆମେ ସଚେତନ ହେବା, କାରଣ ଏଇ ଯେଉଁ ସର୍ଫ ଜରିଟିଏ ଆପଣ ଦେଖୁଛନ୍ତି, ଏହି ବେଳାଭୂମିରେ କେହି ଆସିକି ତାଙ୍କର ଲୁଗା ସଫା କରିନାହାନ୍ତି ଏବଂ ଏଇ ଯେଉଁ ପ୍ଲାଷ୍ଟିକ୍ ଅଳିଆଟା ସମୁଦ୍ର ଆଣିକି ଏଇ ବେଳାଭୂମିରେ ପକାଇଛି। ତେଣୁ ଆସନ୍ତୁ ଆମେ ସଚେତନ ହେବା, ଏକ ସ୍ୱଚ୍ଛ ପରିବେଶ ଏବଂ ଏକ ସ୍ୱଚ୍ଛ ସାଗର ପାଇଁ ପ୍ରତିଜ୍ଞା କରିବା।